ନମସ୍କାର। ଆଜି ଦେଖିବା ପରିଶ୍ରମର ଫଳ କେତେ ମିଠା। ବାଡ଼ିରେ, ଆମ ବାଡ଼ିରେ ସାମ୍ନାଟା ଫାଙ୍କା ଥିଲା, ସେଥିପାଇଁ ତାକୁ ହାଣିକି ପୁରା ହଳ ଭଳିଆ କରିଦେଲେ, ପୁରା ମାଟି ଗୁଣ୍ଡ କରିଦେଲେ। ବହୁତ ସମୟ ଲାଗିଛି ଏକୁ ହାଣିକି ସଫା କରିବା ପାଇଁ ବାପାଙ୍କୁ ମୋତେ। ତାକୁ ହାଣିକି ପୁରା ପାଉଡ଼ର, ମାଟିକୁ ପାଉଡ଼ର କରିଦେଲେ। ପାଉଡ଼ର କରିସାରିକି ମଞ୍ଜିକୁ ବହୁତ ସୁନ୍ଦର ଭାବରେ ବୁଣିଦେଲେ। ବୁଣି ସାରିଲା ପରେ ଏଇ ଗଜା ବାହାରିଛି, କେତେ ସୁନ୍ଦର ଦେଖନ୍ତୁ। ଛୋଟ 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 ସବୁ ଗଛ ବାହାରିଛି। ଏଇ ଗଛ ସବୁ ଆସ୍ତେ ଆସ୍ତେ ବଢ଼ୁଛି। କେତେ ସୁନ୍ଦର ସବୁ ଗଜା ବାହାରି ସାରିଲାଣି। ଦିନକୁ ଦିନକୁ ବଢ଼ୁଛି। ପାଣି ସ୍ପ୍ରେ କରାହେଉଛି, ଛିଞ୍ଚି ଦିଆହେଲା ବେଳକୁ କେତେ ସୁନ୍ଦର ଗଜା ବାହାରିକି ସବୁ ଗଛ ହେଇଗଲାଣି। ଦେଖନ୍ତୁ, ଏଇଟା କିସ ଗଛ, କିଏ କହିପାରିବେ? ବଡ଼ ବଡ଼ ଗଛ ସବୁ ହେଇଗଲାଣି, ବଢ଼ିଗଲାଣି। ଦି ପତ୍ର ତିନି ପତ୍ର ସବୁ ହେଇଗଲାଣି। ଇଏ ଆମର 15 ଦିନର ଗଛ। 15 ଦିନରେ ବୁଣା ହେଇସାରିଲା ପରେ 15 ଦିନ ପରେ ଗଜା ବାହାରିକି ଗଛ ହେଇକି ବଡ଼ ହେଇଗଲାଣି। ଇଏ ଦେଖନ୍ତି, କାଟିବା ପାଇଁ ଆଉ କିଛି ଦିନ ଲାଗିବ। ଆଉ 5 7, 5 6 ଦିନ ଭିତରେ ପୁରା ବହୁତ ସୁନ୍ଦର କାଟିବା ଉପଯୋଗୀ ହେଇଯିବ। ଆମେ କାଟି ନେଇକି ଘରେ ଖାଇବା। କଷ୍ଟ କରିକି ଲଗେଇଥିଲେ ବୋଲି କେତେ ସୁନ୍ଦର ଗଛ ସବୁ ହେଇଗଲାଣି। ଶାଗ ଗଛ ସବୁ ହେଇଗଲାଣି, ପାଳଙ୍ଗ ଶାଗ ଆଉ କୋଶଳା ଶାଗ, ତା ଭିତରେ ସବୁ ପଡ଼ିଛି ପିଡ଼ିଙ୍ଗ ଶାଗ।